ଛୋଟ କାହାଣୀ ସବୁଠାରୁ ବଡ଼ ଶିକ୍ଷା। ଗୋଟିଏ ଗାଁରେ ଦୁଇ ଭାଇ ଥିଲେ। ଦିନେ କିଛି ବିଷୟର ଆଲୋଚନାକୁ ନେଇ ଦୁହେଁ ଝଗଡ଼ା ହୋଇଗଲେ। ବଡ଼ ଭାଇଟି ସାନ ଭାଇକୁ ଏକ ଚାପୁଡ଼ା ମାରିଲା। ସାନ ଭାଇ ଏହାକୁ ବାଲିରେ ଲେଖିଦେଲା, "ଆଜି ମୋର ବଡ଼ ଭାଇ ମୋତେ ଚାପୁଡ଼ା ମାରିଲେ।" କିଛି ଦିନ ପରେ ଉଭୟ ଭାଇ ସମୁଦ୍ର କୂଳରେ ବୁଲିବାକୁ ଯାଆନ୍ତି। ଜଳର ତରଙ୍ଗରେ ସାନ ଭାଇ ମାଡ଼ ହୁଏ। ସେ ପହଁରିବାକୁ ମଧ୍ୟ ଜାଣିନଥିଲେ। ସେ ବୁଡ଼ିବାକୁ ଲାଗିଲା। ତାଙ୍କ ବଡ଼ ଭାଇ କୌଣସି ପ୍ରକାରରେ ତାଙ୍କୁ ବୁଡ଼ିଯିବାରୁ ରକ୍ଷା କରିଲେ। ଏଥର ସାନ ଭାଇ ଏହି କଥାକୁ ପଥର ଉପରେ ଲେଖିଦେଲା ଯେ ଆଜି ମୋର ବଡ଼ ଭାଇ ମୋତେ ବୁଡ଼ିଯିବାରୁ ରକ୍ଷା କରିଛନ୍ତି। ବଡ଼ ଭାଇ ଏହି କଥାକୁ ଲକ୍ଷ୍ୟ କରୁଥିଲେ। ସେ ପଚାରି ଦିଅନ୍ତି, "ତୁମେ ସେଦିନ ଚାପୁଡ଼ା ମାରିଥିବା କଥାକୁ ବାଲି ଉପରେ ଏବଂ ଆଜି ବଞ୍ଚାଇବା କଥାଟି ପଥରରେ ଲେଖିଲ, କିନ୍ତୁ କାହିଁକି?" ସାନ ଭାଇ କୁହନ୍ତି, "ଭାଇ, ମୁଁ ସେଦିନ ଚାପୁଡ଼ା ମାରିବା କଥା ବାଲି ଉପରେ ଏଥିପାଇଁ ଲେଖିଲି, କାରଣ ଏହା କିଛି ସମୟ ପରେ ପବନ ଦ୍ୱାରା ଲିଭିଯିବ ଏବଂ ଏହା ମଧ୍ୟ ମୋର ହୃଦୟ ଏବଂ ମନରୁ ଲିଭିଯିବ। କିନ୍ତୁ ଆଜି ଯେତେବେଳେ ତୁମେ କୌଣସି ପ୍ରକାରରେ ମୋ ଜୀବନ ବଞ୍ଚାଇଛ, ତ ସେଇଟାକୁ ମୁଁ ପଥରରେ ଲେଖିଲି, କାରଣ ପଥରରେ ଲେଖା ସହଜରେ ଲିଭିବ ନାହିଁ ଏବଂ ମୁଁ ଏହାକୁ ସର୍ବଦା ମନେ ରଖିବି। ମୋର ହୃଦୟରେ ସବୁଦିନ ମନେ ରହିବ ଯେ ତୁମେ ଥରେ ମୋତେ ବୁଡ଼ିଯିବାରୁ ରକ୍ଷା କରିଥିଲ।" ଶିକ୍ଷା: ବନ୍ଧୁଗଣ, ଲୋକଙ୍କ ଖରାପ ଜିନିଷ ଆପଣଙ୍କ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ସେ ଯେତେ ଖରାପ ହେଉନା କାହିଁକି, ତାଙ୍କର ଭଲ ଗୁଣକୁ ମନେ ରଖ ଏବଂ ଏହାକୁ କାର୍ଯ୍ୟକାରୀ କର। ସୁନ୍ଦର ମଣିଷ ଖୋଜିବାକୁ ଯାଇ ତୁମର ସୁନ୍ଦର ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାରଣ ଦୁନିଆରେ ସୁନ୍ଦର ମଣିଷର ଅଭାବ ନାହିଁ, କିନ୍ତୁ ସୁନ୍ଦର ମନ ଖୁବ୍ ଅଭାବ। ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।